ଆମ ଘର ଆଡେ କାଲି ଆସିବି জীবনী কুয়াড়ে হায় জীবনী কুয়াড়ে কালা কালা ଓ ଡ୍ରାଇଭର କାଲା ଟିକେ ଦେଖିକି ଗାଡି ଚଲା ରାଇଟ ରାଇଟ ମତେ ଦେଖି ଲୁଚିବନି ଲାଜରେ কবাট উহাড়ে হায় কবাট উহাড়ে ଆ ପଡିଯାଇଛନ୍ତି ଚାଲ ଚାଲ କହିବାକୁ କିଛି ଖାସ କଥା ଅଛି কোটি গাবিবা কুহ ଘରେ ନା ବାହାରେ ଧନ ଘରେ ନା ବାହାରେ ବାରିଆଡି ଆରେ ଆଉଥରେ କହିଲ ବାରିଆଡି ଆଇଫୋନ କଭର ଭିତରେ ଓପୋ ଫୋନ ମଣିଷ ମୁସିବତରେ ପଡିଲା ଭୁଲ ଜାଗାରେ ହାତ ମାରିଦେଲି ଚାଲ ଚାଲ ଜୀବନ ମାଟି ଡ୍ରାଇଭର